ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ସେ କହିଛନ୍ତି ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇ ଏପ୍ରିଲ ତେଇଶ ଯାଏଁ ଚାଲିବ ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ ଆଠ ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ ସାତ ତାରିଖରେ ସରିବ ଖାତା ଦେଖା ସରିବା ପରେ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେବ ଏ ଦୃଷ୍ଟିରୁ ମେ ମାସ ଶେଷ ସୁଦ୍ଧା ମାନେ ପ୍ରାୟତଃ ପଚିଶରୁ ମେ ମାସର ପଚିଶରୁ ତିରିଶ ତାରିଖ ମଧ୍ୟରେ ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି ଚଳିତ ଥର ପଞ୍ଚଷଠିଟି ଅଫ୍ଲାଇନ୍ କେନ୍ଦ୍ର ଓ ଅଣଚାଳିଶଟି ଅନଲାଇନ୍ କେନ୍ଦ୍ରରେ ଖାତା ଦେଖାହେବ ଛଅଶହ ବାଷଠି ବର୍ଗ ଅଧ୍ୟାପକମାନେ ଖାତା ଦେଖାରେ ସହଯୋଗ କରୁଥିବାରୁ ସେମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ